ଆପଣ ଏଇ ଯେଉଁ ଏରୋପ୍ଲେନ୍ଟା ଦେଖୁଛନ୍ତି, ଏ ଏରୋପ୍ଲେନ୍ ହେଉଛି ସେଉ ବାବୁଙ୍କର। ଏଇ ଏରୋପ୍ଲେନ୍ଟି କଲର୍ ଛାଡ଼ିଯାଇଛି, ତାକୁ ସେଉ ବାବୁ କଲର୍ କରିବେ। ସେଥିପାଇଁ 3 ଜଣ ପେଣ୍ଟରକୁ ଡାକିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଜ୍ଞା ସେଉ ବାବୁ, ଆମକୁ କାହିଁ ଡାକିଛନ୍ତି? ଆମେ ତ ପେଣ୍ଟିଂ ବାଲା, ଆମେ ସବୁ କଲର୍ କରୁ, ଆମକୁ କାହିଁ ଡାକିଛନ୍ତି? ଆପଣଙ୍କ କଲର୍ କ'ଣ ହେବ? ହଁ ସେଉ ବାବୁ, ଆପଣ ଏମିତି କ'ଣ କଲର୍ କରିବେ ଆମ 3 ଜଣଙ୍କୁ ଡାକିଛନ୍ତି? ହଁ ସେଉ ବାବୁ, ଆମ 3 ଜଣ କଲର୍ ବାଲା ଦରକାର। ଆଳୁ, ପିଆଜ, ଟମାଟର, ମୁଁ ତୁମମାନଙ୍କୁ ସବୁ ଏଇଥିପାଇଁ ଡାକିଛି, ପଛରେ ଏରୋପ୍ଲେନ୍ ଦେଖୁଛ, ସେଇଟା କଲର୍ ଦିଆହେବ। ମୁଁ ତୁମ 3 ଜଣଙ୍କୁ ଡାକିବାର କାରଣ, କଲର୍ ତ ଜଣେ ଦେବ, ହେଲେ ତୁମମାନଙ୍କ ଭିତରୁ ଯିଏ ଶସ୍ତାରେ କଲର୍ କରିବ ମୁଁ ତାର ଦ୍ୱାରା ହିଁ କଲର୍ କରାଇବି। ଏଥର ତୁମେ ଜଣେ ଜଣକି କୁହ କେତେ ଟଙ୍କା ନେବ, କଲର୍ କରିଦେବ। ଟମାଟର, ପ୍ରଥମେ ତୁମେ କୁହ କେତେ ଟଙ୍କା ନେବ, ତାପରେ ପିଆଜ କହିବେ, ତାପରେ ଶେଷରେ ଆଳୁ କହିବେ କେତେ ଟଙ୍କା ନେବେ। ଆଉ ସେଉ ବାବୁ କହିଲେ ସବୁଠୁ ଯିଏ ଶସ୍ତାରେ କରିବ ତାକୁ ହିଁ ଅର୍ଡ଼ର ଦେବେ। ଯାଉଛି ମୁଁ ସବୁଠୁ ଶସ୍ତାରେ କହିଦେବି। ଆଉ ଆଜ୍ଞା, ମୁଁ 1000 ଟଙ୍କା ନେବି, ପୁରା କଲର୍ କରିଦେବି। ଆଉ ପିଆଜ, ତମେ କେତେ ଟଙ୍କା ନେବ କଲର୍ କରିଦେବ? ତମେ ଯଦି ତାଠୁ ଶସ୍ତା କରିବ ତାହେଲେ ଅର୍ଡ଼ରଟା ତମକୁ ଦେବି। ଆଉ ଏ ଟମାଟୋ ଏତେ ଶସ୍ତା କେମିତି କହିଲା? 1000 ଟଙ୍କା କ'ଣ କଲର୍ ହେବ? ହେଉଛି ଯାହା ହେଉଛି ହଉ, ମୁଁ 500 ଟଙ୍କା କହିଦେବି। ଆଉ ଯାହା ହେବ ଦେଖାଯିବ, ଅର୍ଡ଼ରଟା ତ ହାତକୁ ପଳେଇ ଆସିବ, ତାପରେ ଦେଖିବା। ଆଉ ଆଜ୍ଞା, ମୋତେ 500 ଟଙ୍କା ଦେଉନାହାନ୍ତି, ମୁଁ ପୁରା କଲର୍ କରିଦେବି। ଏଥର ମୋର ପାଳି। ଆଉ ଆଚ୍ଛା ଆଳୁ ବାବୁ, ତମେ କେତେ ଟଙ୍କା ନେବ କୁହ? ଏରୋପ୍ଲେନ୍ଟା ପୁରା କଲର୍ କରିଦେବ। ତେଣୁ ଭିତରୁ ତମେ ଆଉ ଶସ୍ତାରେ କରିବ ତାହେଲେ ଅର୍ଡ଼ରଟା ତମ ପାଖକୁ ଯିବ। ଆଉ ଆଜ୍ଞା, ମୋତେ 50 ଟଙ୍କା ଦେଉନାହାନ୍ତି, ମୁଁ ପୁରା କଲର୍ କରିଦେବି। ଆରେ ତମେ 50 ଟଙ୍କା କଲର୍ କେମିତି କରିବ ଏତେ ଶସ୍ତାରେ? ତମେ କରିପାରିବ? କଥା କ'ଣ ସେଉ ବାବୁ, ମୁଁ କଲର୍ କେମିତି କରିବି ଆପଣ ଜାଣିଛନ୍ତି? ଏରୋପ୍ଲେନ୍ ତଳେ ଥୁଆ ହେଇଛି, ମୁଁ ସେତେବେଳେ କଲର୍ କରିବି। ଏରୋପ୍ଲେନ୍ ଯେତେବେଳେ ଉପରକୁ ଉଡ଼ିବ ଛୋଟଟା ହେଇଯିବ, ସେତେବେଳେ ବୁନ୍ଦାଏ କଲର୍ ପକାଇଦେବି ଆଉ ପୁରା କଲର୍ ହେଇଯିବ। ଆଉ ଆଠୁ କାହିଁକି ଶସ୍ତାରେ କରିପାରିବ କହୁନାହାନ୍ତି? No, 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 no.